ಉತ್ಕಳ ಜನನಿ ಬಂದೇ ಉತ್ಕಳ ಜನನಿ ಬಂದೇ ಉತ್ಕಳ ಜನನಿ. ಹಲೋ ಹಾಯ್ ನಮಸ್ಕಾರ, ವೆಲ್ಕಮ್ ಬ್ಯಾಕ್ ಟು ಮೈ ಯೂಟ್ಯೂಬ್ ಚಾನೆಲ್ ಲೋಡಿ ಸಬ್ಲಗರ್ ಸುಮಿಲ್ ಹೆಸ್ಟೈಲ್ಕು. ଆଜି ପବିତ୍ର ଉତ୍କଳ ଦିବସ, ସ୍ୱତନ୍ତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟ ଆଜି ପାଳନ କରୁଛି ଓଡ଼ିଆ ମାଟିର ବୀରପୁତ୍ରମାନଙ୍କୁ ସମ୍ମାନ ଜଣାଇ ଉତ୍କଳ ଦିବସ. ଆପଣମାନଙ୍କୁ ଉତ୍କଳ ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା. ଆସନ୍ତୁ ଆଜିର ବ୍ଲଗ୍ଟି ଏହି ଦିବସ ଉପରେ ଆରମ୍ଭ କରିବା. କାରଣ ଏହି ଦିବସ ହେଉଛି ଆମ ପାଇଁ ପବିତ୍ର ଦିବସ. ମୁଁ ଗୋଟିଏ ଆମ ଓଡ଼ିଶାର ବୀରପୁତ୍ରମାନଙ୍କର ଫଟୋଚିତ୍ର ଏବଂ କିଛି କଳାକୃତି ଆମ ସଂସ୍କୃତି ପରମ୍ପରା ଏକ୍ଜିବିସନ୍ ମାଧ୍ୟମରେ ଦେଖାଉଛି. ପବିତ୍ର ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆର ମନ ପ୍ରାଣ ଏବଂ ହୃଦୟ ସହ ଜଡ଼ିତ. ଆମ ଭାଷା, ଆମ ଚାଲିଚଳନ, ପୋଷାକ ପରିଧାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି. ଆମ ଖାଇବା ଭିତରେ ମିଠା ମିଠାର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି. ସେଥିମଧ୍ୟରୁ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ ଏଠାରେ ଅନ୍ୟତମ ସ୍ଥାନ ପାଇଛି ଏହି ଏକ୍ଜିବିସନ୍ରେ. ଆମେ ଓଡ଼ିଆ ତ ଆମେ ଭାରି ବଢ଼ିଆ. ଦେଖି ନିଅନ୍ତୁ ଏଇ ବ୍ଲକ୍ଟି. ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ ସେହି ମହାପୁରୁଷମାନେ ନିଜ ସ୍ୱାର୍ଥକୁ ତ୍ୟାଗ କରି ଉତ୍କଳ ଜନନୀର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶାକୁ ଇଂରେଜ ଆଗମନର ଠିକ 100 ବର୍ଷ ପରେ ଅର୍ଥାତ 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଗୋପବନ୍ଧୁ ଓ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେମାନଙ୍କର ଉଦ୍ୟମରେ 1963 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଘୋଷଣା କରାଗଲା। ବହୁତ ବାଧାବିଘ୍ନକୁ ହଟାଇ ଆମ ଉତ୍କଳ ଓଡ଼ିଶା ଦିବସ ଉତ୍କଳ ଦିବସ ରୂପେ ପାଳନ କରାଗଲା। ଦହି ପଖାଳ, ଖରାଦିନିଆ ଦହି ପଖାଳ, ଆଳୁଦମ, ଆଳୁ ଭର୍ତ୍ତା। ଲାଇକ୍ କରନ୍ତୁ, ଶେୟାର କରନ୍ତୁ, କମେଣ୍ଟ କରନ୍ତୁ।